ଅଧ୍ୟାପକଙ୍କ ମାନବିକତା, ବୁଲା କୁକୁରକୁ ମିଳିଲା ନୂଆ ଜୀବନ, ଖାଦ୍ୟ ଅନୁସରଣରେ ଯାଇ ମୁହଁରେ ପ୍ଲାଷ୍ଟିକ ଡବା ଲାଗିଯାଇଥିଲା ଏକ ବୁଲା କୁକୁର ମୁହଁରେ। ବହୁତ କଷ୍ଟରେ ପ୍ଲାଷ୍ଟିକ ଡବା ବାହାର କରି ମନୁଷ୍ୟତ୍ୱ ଦେଖାଇଲେ ଅଧ୍ୟାପକ। ଭୋକରେ ଆଉଟବାଉଟ ହୋଇ ଖାଦ୍ୟ ଅନୁସରଣରେ ବାହାରିଥିଲା ଏକ ବୁଲା କୁକୁର। ପ୍ଲାଷ୍ଟିକ ଡବା ଭିତରେ କିଛି ଖାଇବା ଦେଖି ସେହି ଡବା ଭିତରକୁ ମୁହଁ ଭରିଦେଇଥିଲା ବୁଲା କୁକୁରଟି। କୁକୁର ଜାଣିନଥିଲା ଯେ ସେ ପ୍ଲାଷ୍ଟିକ ଡବା ତା ପାଇଁ ବିପଦର କାରଣ ହେବ। ଖାଦ୍ୟ ଖାଇବ କ'ଣ, ଓଲଟି ସେ ଡବା ପାଇଁ କୁକୁରର ମୁହଁଟି ଫସିଯାଇ ଆଉ ବାହାରି ପାରିନଥିଲା। କୁକୁର କଷ୍ଟ ପାଇ ଛଟପଟ ହୋଇଯାଉଥିଲା ବେଳେ ମୁହଁରେ ପ୍ଲାଷ୍ଟିକ ଡବା ଥିବାରୁ କିଛି ଦେଖିପାରୁନଥିଲା, ତେଣୁ ଏଣେ ତେଣେ ସେ ବୁଲିବାକୁ ଲାଗିଲା। ଗତ ଦୁଇ ଦିନ ଧରି କୁକୁର ମୁହଁରେ ପ୍ଲାଷ୍ଟିକ ଡବା ଲାଗି ରହିଥିଲା, ହେଲେ କୁକୁରଟି ଜୀବନ ବିକଳ ଇଆଡ଼େ ତିଆଡ଼େ ଧାଉଁଥିଲା। ଭୟରେ କେହି ତା ପାଖକୁ ଯିବା ପାଇଁ ସାହସ ବି କରୁନଥିଲେ। ଦୁଇ ଦିନ ଧରି କଷ୍ଟ ପାଇବା ପରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଅଧ୍ୟାପକ ନଳିନୀ ଦାସଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ସେ ବିନା କୌଣସି ଭୟରେ କୁକୁର ମୁହଁରୁ ପ୍ଲାଷ୍ଟିକ ଡବା ବାହାର କରି କୁକୁରର କଷ୍ଟ ଦୂର କରିଲେ। ଅଧ୍ୟାପକର ଏହି ମହାନତା ଗୁଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଛି, ପଶୁପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।